এই ভিডিওରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କମିଗଲା ରୋଷେଇ ଗ୍ୟାସ୍ ଦର। ଏଛଡ଼ା କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଜାରି କଲେ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଖୁସି ଖବର, କମିଲା ଗ୍ୟାସ୍ ଦର। ଦେଶରେ ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ତେବେ ଦେଶରେ ନୂଆ ଦର ଲାଗୁ ହୋଇଥିବା ବେଳେ ସିଲିଣ୍ଡର ଉପରେ 30 ଟଙ୍କା ହ୍ରାସ ପାଇଛି। ଏଥିସହିତ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1646 ଟଙ୍କା ହୋଇଛି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତି କରିଛି। ସେହିପରି ମୁମ୍ବାଇରେ ଏହାର ମୂଲ୍ୟ 1629ରୁ 1598 ଟଙ୍କାକୁ ହ୍ରାସ ପାଇଛି। ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡର ଦର 1840 ଟଙ୍କା ଏବଂ କୋଲକାତାରେ 1787 ଟଙ୍କା ହୋଇଛି, ଯାହାକି ପୂର୍ବ ମାସ ଅର୍ଥାତ୍ ଜୁନ୍ 1 ତାରିଖରେ 69 ଟଙ୍କା ହ୍ରାସ ପାଇଥିବା ବେଳେ ଏଥର ଜୁଲାଇ ମାସରେ 30 ଟଙ୍କା ହ୍ରାସ ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ। ଖବର ନମ୍ବର 2, କାଳିଆ ଯୋଜନାରେ ଆସିଗଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କୁ ମଧ୍ୟ ପୂର୍ବରୁ କାଳିଆ ଯୋଜନା ଅଧୀନରେ ମିଳୁଥିଲା ଟଙ୍କା, ତେବେ ଏବେ ନୂତନ ସରକାର ଆସିବା ପରେ ବହୁତ ସାରା ଚାଷୀ ଭାବୁଛନ୍ତି ଆଗାମୀ ପୁଣି କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ତରଫରୁ ଆସିଲା ଏକ ବଡ଼ ଅପଡେଟ୍ କି କାଳିଆ ଯୋଜନା ମଧ୍ୟ ଚାଲୁ ରହିବ। ଏହାଛଡ଼ା କିଷାନ ଯୋଜନାରେ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ କାଳିଆ ଯୋଜନାରେ ଆଗାମୀ କିସ୍ତିରେ ଟଙ୍କା ଆପଣ ମଧ୍ୟ 2000 ଟଙ୍କା ପାଇପାରିବେ। ଆଉ ଖବର ନମ୍ବର 3, ଆସନ୍ତା 7ରୁ 8 ଦିନ ମଧ୍ୟରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ। ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ତେବେ ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇ ଭଳି ଖାଉଟି ଗ୍ରେନ୍ ଏଟିଏମ୍ ଚାଉଳ ମଧ୍ୟ ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତିକ୍ରମ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମଧ୍ୟ କହିଛନ୍ତି।